ଉପାନ୍ତବାସୀଙ୍କୁ ପୂର୍ବ ସରକାରଙ୍କ ଠକା। କାଦୁଆ ପଚପଚ କଞ୍ଚା ରାସ୍ତା ଦେଉଛି କଷ୍ଟ, ନୀତି ଚଲା ବାଟ ଦେଉଛି ପୋଖରୀର ଭ୍ରମ। ଏ ହେଉଛି ବୌଦ୍ଧ ବ୍ଲକରେ ଥିବା ଆମ୍ଳଝରି ପଞ୍ଚାୟତ ପାଟଳିପଡ଼ା ଗାଁ ରାସ୍ତାର ଦୃଶ୍ୟ। ଆଖପାଖ ଅଞ୍ଚଳର ଅଧିକାଂଶ ଲୋକ ଏହି ରାସ୍ତା ଉପରେ ନିର୍ଭରଶୀଳ। ଏକମାତ୍ର ସାହାରା ଏହି ରାସ୍ତାର ଅବସ୍ଥା ନ କହିବା ଭଲ। ରାସ୍ତା ସାରା କାଦୁଆ ପଚପଚ, ଖାଲ ଖମାରେ ଭର୍ତ୍ତି, ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯା ଆସ କରୁଛନ୍ତି ଲୋକେ। ଦିନବେଳା କଷ୍ଟେ ମଷ୍ଟେ ଲୋକେ ଯିବା ଆସିବାରେ ସକ୍ଷମ ହୋଇପାରୁଥିବା ବେଳେ ରାତିରେ ଯିବା ଆସିବା କରିବା ଅସମ୍ଭବ ପ୍ରାୟ। ଖରା ଚାରି ମାସ ଚେନେ ତେନେ ଭାବେ ଦିନ କଟିଯାଉଥିଲେ, ହେଲେ ବର୍ଷା ଦିନରେ ଲୋକଙ୍କର ଦୁର୍ଦ୍ଦଶା ନ କହିବା ଭଲ। ପାଟଲିପଡ଼ାରୁ କଡ୍ରାପଡ଼ା ତ ଆମର ବଡ଼ ଅସୁବିଧାରେ ଆଜ୍ଞା ଆମେ ରହିଛୁ। ଆର୍ ଆମର ଅସୁବିଧା ଗାଡ଼ି ମଟର କିଛି ଆସେନା, ଆମ୍ବୁଲାନ୍ସ ଆସୁନାହିଁ। ଆମେ ବହୁତ ଅସୁବିଧାରେ, ଆମେ 25 ବର୍ଷ ହେଲାନୁ ଆମେ ବହୁତ ଅସୁବିଧାରେ ଆମେ ଆଜ୍ଞା ଅଛୁ। ଆମର ଛୁଆ ପିଲା ଆର୍ ବୁଢ଼ା ବୁଢ଼ୀ ଯାଇ ନାଇଁ ପାର୍ବା କେ ଆମର ଏମିତି ବର୍ଷା ପାଣି ଦିନେ। ଖରାଦିନେ ଟିକେ ଶୁଖା ରାସ୍ତା ରହିଛି, କିନ୍ତୁ ବର୍ଷା ଦିନେ ଗାଡ଼ି ମଟର ଯାତାୟତ ବହୁତ ଅସୁବିଧା ହେଉଛେ। ଇ ରାସ୍ତାରେ 7-8 ଖଣ୍ଡ ଗାଁର ଲୋକମାନେ ବ୍ୟବହାର କରୁଛନ୍। ଅସୁବିଧା ତ ଗାଁକୁ ଆମ୍ବୁଲାନ୍ସଟେ ଆସିପାରୁ ନାହିଁ, ରୋଗୀକୁ ସବୁ ଖଟରେ ବୋହିକି ନେବାକେ ପଡ଼ୁଛି। କାଦୁଅରେ ତ ବାଇକ୍ଟେ ବି ଠିକ୍ରେ ଯାଇପାରୁ ନାହିଁ କି ଚାଲିକିରି ବି ରାସ୍ତାରେ ଯାଇ ହେଉନାହିଁ। ଆମର ସରପଞ୍ଚକୁ ବି ଯେତେ କହିଲେ ବି ରାସ୍ତାଟା ଠିକ୍ ହେଇନାଇପାର୍ବା। ସେଥିଲାଗି ଜିଲ୍ଲା ପ୍ରଶାସନକୁ ନିବେଦନ, ଏ ରାସ୍ତାଟା କେମିତି ତୁରନ୍ତ ସମାଧାନ ହେଉ। ରାସ୍ତାର ଏହିଭଳି ସମସ୍ୟାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା କହିଛନ୍ତି ଗ୍ରାମବାସୀ। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଏହାର ମରାମତି କରିବା ପାଇଁ ଦାବି କରିଛନ୍ତି ଗାଁ ଲୋକେ। ଏଇଟା ବଡ଼ ଅସୁବିଧା ହେଉଛେ। ଆମର ବିଜାମାରରୁ ପାଟଲିପରାକେ ଯିବା ଲାଗି ଟିକେ ବର୍ଷା ହେଲେ ଆଣ୍ଠେ କାଦ ଭାସୁଛେ, କିଏ ଜ୍ୱର ମୁଡ଼ବତ ହେଲେ କରି ଆମେ ବଡ଼ ଅସୁବିଧାରେ ପଡ଼ୁଛୁ। ଗାଡ଼ି ଆସ୍ବା ନାହିଁ, ମଟର ଆସ୍ବା ନାହିଁ, ଆମ୍ବୁଲାନ୍ସ ଆସ୍ବା ନାହିଁ, ଆମେ ନିଜେ ବୋହିକରି ନେବାକେ ପଡ଼ୁଛେ। ଆମେ ଯାହା ଅବସ୍ଥା ହେଉଛୁ, କିଛି ସରକାର ଆମେ ଅଭିଯୋଗ କଲେ କିଛି ଶୁଣବା ନାହିଁ। ଏଇଟା ଗୋଟେ ନୂଆ ସରକାର ହେଇଛେ, ଆମର ଆପଦ ଶୁଣବା ବୋଲିକରି ଆମେ ଯୋଜନାଟେ କରୁଛୁଁ, କରବା କି ନାହିଁ ସେ ଅବଧା ଆମେ ଦେଖୁଛୁଁ। ଆମର ଏନ୍ତ ରାସ୍ତାରେ ସବୁଦିନ ଏନ୍ତା ବର୍ଷା ଦିନେ ଅସୁବିଧା ପାଉଛୁଁ, କାଦ ହେଉଛେ, ରାସ୍ତା କେବେ ନାଇଁ ହେବା କ, ବହୁତ ଲୋକ ଯିବା ରାସ୍ତାରେ ଅସୁବିଧା ପାଉଛନ୍। ରାସ୍ତା କର୍ମ କର୍ମ କରୁଛନ୍, କେବେ ନାଇଁ କର୍ବାକେ, ସରପଞ୍ଚ ଗଲା କହିଲେ କରି ସେଗୁଡ଼ା ନାଇଁ କର୍ବା କ। ବିଜେଡ଼ି ସରକାର ଦୀର୍ଘ 25 ବର୍ଷ ବିତିଗଲା, ଏବେ ନୂଆ ସରକାର ଆଇଛେ, ନୂଆ ସରକାର କେନ୍ତା କାମ କର୍ବା ଯେ ନିବେଦନ କରୁଛୁଁ। ବିଜେଡ଼ି ସରକାର 25 ବର୍ଷ କିଛି ନାଇଁ କରି ନୂଆ ସରକାର ଆସୁଛନ୍, 3 ମାସ ବି ହୁଏ, ନୂଆ ସରକାରଙ୍କୁ ନିବେଦନ କରୁଛୁଁ ଯେ ଆମର କଥା ଶୁଣିବେ ବୋଲି ଆର୍ ତାଙ୍କୁ ବି ଭୋଟ୍ ଦିଆ ହେଇଛି। ସେଥିପାଇଁ ଆମେ ଏଇଟା ମିଡ଼ିଆ ମାଧ୍ୟମରେ ତାଙ୍କୁ ଜଣାଉଛୁ ଯେ କେମିତି ଆମ ଗାଁକୁ ପକ୍କା ରାସ୍ତାରେ ହେବ। ସେଥିପାଇଁ ଆମର 8-10 ଖଣ୍ଡ ଗାଁ ଲୋକ ବହୁତ ଚାଲିଚାଲ ଖଟିଆରେ ବୋହିକିନା ରୋଗୀ ରୋଗା ନେଉଛୁ, ବହୁତ ଅସୁବିଧାରେ ଚଲୁଛୁ। ଜଙ୍ଗଲ ଭିତରେ ଲୋକମାନେ ଆମକୁ ବୋଲିକି ଜଙ୍ଗଲିଆ କଥା ଶୁଣିବା ନାହିଁ। ସେଥିପାଇଁ ନୂଆ ସରକାର ନିବେଦନ କରୁଛନ୍ତି ଯେ ଆମର ରାସ୍ତାଟା ପକ୍କା ରାସ୍ତା ହେଇଗଲେ ଆମର ଜନସାଧାରଣ 8-9 ଗ୍ରାମର ଲୋକ ଉପକୃତ ହେବେ। ଉପାନ୍ତରେ ବାଟଭଣା ସରକାରୀ ଯୋଜନା, ପୂର୍ବ ସରକାରଙ୍କ ଅବହେଳାରୁ ଦୁଃଖ ଭୋଗୁଛନ୍ତି ଉପାନ୍ତବାସୀ। ବୌଦ୍ଧରୁ ସୀତାକାନ୍ତ ସିଂହଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।